ଆପଣ ଗଙ୍ଗଶୁଳି ଗଛ ଦେଖନ୍ତୁ, ବହୁତ ସୁନ୍ଦର ବୃକ୍ଷମାନ ଅଛି। पद्मासनस्थं शशिधर मुकुटं पञ्चवक्त्रं त्रिनेत्रं शूलं वज्रं च खड्गं परशुमभयगं दक्षभागे वहन्तं नागं पाशं च घण्टं डमरुकसहितं शङ्कुशं वामभागे नाना अलङ्कारयुक्तं स्फटिकमणिनिभं नैमि तत्त्वः शिवाक्षम। ओम नमः शिवाय प्रभु कपिलेश्वर देवाय। ଏଠି ଯେଉଁ କାର୍ତ୍ତିକ ମାସରେ କାର୍ତ୍ତିକ ମାଆମାନେ ଏଠି ବି ତାଙ୍କର ଯେଉଁ ନୀତି ନିୟମ ଅନୁସାରେ ଏଠି ରହି ପ୍ରଭୁଙ୍କୁ ଆରାଧନା କରିଥାନ୍ତି। ଆଜ୍ଞା, ପିଲାବେଳେ ଦେଖିଲି ଏଠି ଆସିକି ଜଙ୍ଗଲ ଭଳିଆ ଥିଲା। ଆଜ୍ଞା, ମୁଁ ପିଲାବେଳେ ମୋତେ ହେଇଗଲି 45 ବର୍ଷ ହେଇଗଲି। 45 ବର୍ଷର ମୁଁ ଜନ୍ମ ହେଲାଠୁ ମୁଁ ଦେଖିକି ଆସିଛି। ଏବେ ତ ଆରମ୍ଭ ହେଇଛି ଯଜ୍ଞଟା, କମ୍ସେକମ୍ ଆମେ 2-3 ବର୍ଷ ହେଲା ଯଜ୍ଞଟା ଏଠି ଆରମ୍ଭ ହେଇଛି। ଯଜ୍ଞ ଫାଲ୍ଗୁନ ଶ୍ରେଣୀ ସକ୍ସେସଫୁଲ୍ ହେଉଛି, ଲୋକମାନେ ଆସୁଛନ୍ତି। ଅସୁବିଧା ଲୋକ ହେଉଛି କମ୍ସେକମ୍ ବ୍ରହ୍ମଗିରି, ଆମ ପୁରୀ ଡିଷ୍ଟ୍ରିକ୍ଟ ଯେତେ ସବୁ ଜାଣିଛନ୍ତି ସେସବୁ ଆସୁଛନ୍ତି। ଯାହାର ସକ୍ସେସଫୁଲ୍ ହେଇଛି ସେସବୁ ଆସୁଛନ୍ତି ମହାଦେବ କପିଳେଶ୍ୱର ଶିବଶିବ। ଆଶୀର୍ବାଦ କହୁଛି ଠାକୁର, ତୁମର ମଙ୍ଗଳ କର। ଏ ପ୍ରାୟ 300 ବର୍ଷ ହେବ ଯୁଗର ମନ୍ଦିର, ତାଳଭିଟା ଠାକୁର ଇଏ ପ୍ରତ୍ୟକ୍ଷ ଠାକୁର। ଆଙ୍କ ନାଁ ହେଉଛି କପିଳେଶ୍ୱର ଦେବ। ଆଙ୍କର ବି ବହୁତ ପର୍ବପର୍ବାଣି, ଶିବରାତ୍ରି ଗୋଟିଏ ପର୍ବପର୍ବାଣି ହେଉଛି, ଯଜ୍ଞ ହେଉଛି ମାଘ ମାସ ପୂର୍ଣ୍ଣିମାକୁ। ଆଉ ବିଭିନ୍ନ ପ୍ରକାର ଲୋକ ଭକ୍ତିରେ ଏଠିକି ଆସନ୍ତି, ତାଙ୍କର ରୋଗ ନିବାରଣ ହୁଏ। ଆଉ ଠାକୁରଙ୍କର ବହୁତ ନାଁ ଅଛି ବି ଅଞ୍ଚଳରେ, ଶ୍ରଦ୍ଧାଳୁ ସବୁ ପ୍ରାୟ ପୁରୀ ଜିଲ୍ଲାର ଭୂଷଣପୁର, କଣାସ, ଡେଲାଙ୍ଗ ବ୍ଲକ ସବୁ ପ୍ରାୟ ଜାଗାରୁ ପ୍ରାୟ ଲୋକ ଏଠାକୁ ଆସନ୍ତି ଯେହେତୁ ଠାକୁରଙ୍କର ଏଇ ଯେଉଁ ରୋଗ ଉପରେ ଟିକେ ଭଲ ନାଁ ଅଛି, ଯିଏ ଭକ୍ତିରେ ରହେ କ୍ୟାନ୍ସର ରୋଗୀ ବିଭିନ୍ନ ପ୍ରକାର ରୋଗୀ ଭଲ ହେଇଯାଏ, ଭକ୍ତି ମୂଳେ ଭଗବାନ। ସକାଳୁ ତାଙ୍କର ଆସି ସ୍ନାନ କରାଯାଏ, ତାପରେ ବାଳଭୋଗ ଧୂପ ଟିକେ ବାଳଭୋଗ ପୂଜା ହୁଏ, ଖଇକୁରା ଏମିତି ମଧ୍ୟାହ୍ନରେ ଖେଚେଡ଼ି ହୁଏ, ଆଉ ପର୍ବପର୍ବାଣିରେ କ୍ଷୀରି ପୁରୀ ବିଭିନ୍ନ ପ୍ରକାର ହୁଏ, କିନ୍ତୁ ଦୈନନ୍ଦିନ ଏ ଖେଚେଡ଼ି ମୁଠାଟି ହୁଏ, ସନ୍ଧ୍ୟାବେଳକୁ ଆଳତୀ ହୁଏ, ଆଉ ତାପରେ ପ୍ରହଟ କରାଯାଏ ଆଉ କ'ଣ। ଆଜ୍ଞା, ଈଶ୍ୱର ତୁମର ଏଇ କାର୍ତ୍ତିକ ଧର୍ମ ମାସରେ ଏଇ ପୀଠକୁ ଥରେ ଆସନ୍ତୁ, ଦେଖିବେ ଆପଣଙ୍କ ଯେତେ ରୋଗ ବ୍ୟାଧି ଯେତେ ମନସ୍କାମନା ସବୁ ପୂରଣ ହେବ ଏଇ ପୀଠରେ। ଏଠାରେ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁମାନେ ଏଠି ଅନୁଭବ କରିଛନ୍ତି, କଥାରେ ଅଛି ଯେଉଁଠି ବିଶ୍ୱାସ ସେଇଠି ଭଗବାନ। ଏଠି ଏ କପିଳେଶ୍ୱରଙ୍କ ପୀଠରେ ବିଶ୍ୱାସ ଅଛନ୍ତି, କାହିଁ କେତେ ଦୂରରୁ ଆସୁଛନ୍ତି, ଯେଉଁମାନଙ୍କର ରୋଗଗ୍ରସ୍ତ ଅଛନ୍ତି, ଘରେ ଅଶାନ୍ତି ଅଛି, ତ ସେମାନଙ୍କ ସବୁ ମନସ୍କାମନା ପୂରଣ ହେଉଛି ଏଇ ପୀଠରେ। ଏ ପବିତ୍ର ଧର୍ମ ମାସରେ, ଏ କାର୍ତ୍ତିକ ମାସରେ କିଛିଟା ନିୟମବଳୀ ଅଛି ଯାହାକୁ ମାନିଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ, ରୋଗ ବ୍ୟାଧିରୁ ଆପଣ ମୁକ୍ତି ହୋଇଥାନ୍ତି, ଧନଧାନ୍ୟ ଗୋପଲକ୍ଷ୍ମୀରେ ଆପଣଙ୍କର ପରିପୂର୍ଣ୍ଣ ହୋଇଥାଏ ଆପଣଙ୍କର ଘର, ଏବଂ ସମସ୍ତ ନକାରାତ୍ମକ ଚିନ୍ତାଧାରା ବି ଦୂର ହୋଇଥାଏ। ଏହି କର୍ମଟି କ'ଣ, ମନ୍ଦିରକୁ ଯିବା ପୂର୍ବରୁ ମନ୍ଦିରକୁ ଯେତେବେଳେ ଯାଉଛନ୍ତି ଆପଣ ତୈଳ ମର୍ଦ୍ଦନ କରି ଯିବେ ନାହିଁ ବା ଦେହରେ ତେଲ ଲଗାଇ ଯିବେ ନାହିଁ। ଦ୍ୱିତୀୟରେ ଆପଣ ଭୂମିରେ ଶୟନ କରିବେ, ଯେଉଁ ଚଟାଣରେ ଶୟନ କରିବେ। ତୃତୀୟରେ ହେଲା ଆପଣ ବ୍ରତ ରଖିବେ, ବ୍ରତ ରଖିଲେ ଭଲ, ଏବଂ ଆପଣ ତୁଳସୀ ପୂଜା କରିବେ, ତୁଳସୀ ଚଉରା ବା ତୁଳସୀ ଗଛକୁ ପୂଜାପାଠ କରିବେ। ଶୁଭ ସକାଳରୁ ପ୍ରାତଃ ସମୟରୁ ସ୍ନାନ କରିବେ, ସାତ୍ତ୍ୱିକ ଭୋଜନ କରିବା, ଦୀପ ଲଗାଇବା, ଦାନ କରିବା, ଇନ୍ଦ୍ରିୟ ସଂଯମତା ରକ୍ଷା କରିବା, ଏବଂ ଭକ୍ତିରେ ସହ ମହାଦେବଙ୍କୁ ପୂଜାପାଠ କରିବା। ଏହିସବୁ ନିୟମ ମାନିଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏହି ଧର୍ମ ମାସ କାର୍ତ୍ତିକ ମାସରେ। ଦର୍ଶକ ବନ୍ଧୁ, ଥରେ ବୁଲି ଆସନ୍ତୁ ବେଣା ଗାଁର ଏହି ପାତାଳପୀଠ ମହାଦେବ କପିଳେଶ୍ୱର ମହାଦେବଙ୍କ ପୀଠକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ଭିଡ଼ିଓଟି ଭଲ ଲାଗିଥିବ ତେଣୁ ଲାଇକ୍ କମେଣ୍ଟ ସେୟାର କରିବାକୁ ଆଦୌ ଭୁଲିବେନି। ଥରେ କୁହନ୍ତୁ ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।